ମୁଁ doctor Sushant Kumar Kanungo, advocate supreme court. ମା ତୁଝେ ସଲାମ ଯେଉଁ କାର୍ଯ୍ୟକ୍ରମ ଦୈନିକ ଭାସ୍କର ତରଫରୁ ଆରମ୍ଭ କରାଯାଇଛି, ମୁଁ ସେଥିପାଇଁ ଆପଣଙ୍କ ସଂସ୍ଥାକୁ ଅଭିନନ୍ଦନ ଦେଉଛି, ବୈପ୍ଳବିକ ଅଭିବାଦନ ଜଣାଉଛି। ଆମର ଯେଉଁ ବୀର ଯବାନମାନେ ସୀମାରେ ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଏ ଯେଉଁ ପ୍ରୟାସ ଆପଣମାନେ ଆରମ୍ଭ କରିଛନ୍ତି, ତାହା ନିଶ୍ଚିନ୍ତ ରୂପେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଯେଉଁ ବୀର ଯବାନମାନେ ଆଜି ଶହୀଦ ହେଇଛନ୍ତି ସୀମାରେ, ତାଙ୍କ ପରିବାରମାନେ କିପରି ଅଛନ୍ତି, କେଉଁଭଳି ସ୍ଥିତିରେ ଗତି କରୁଛନ୍ତି, ତାହା ଆପଣମାନେ ମନେ ପକାଇଥିବାରୁ on account of independence day, ଯେଉଁ ଭାରତର ଆମେ ସ୍ୱାଧୀନତା ଦିବସ ମନେ ପକାଉଛୁ ଅଗଷ୍ଟ 15 ତରଫରୁ, ଯେଉଁ ଦିନକୁ ମନେ ପକାଇବା ପାଇଁ ଆପଣମାନେ ଏ ଯେଉଁ ମା ତୁଝେ ସଲାମ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଉଛି, ଅଭିବାଦନ ଜଣାଉଛି ଏବଂ ସମସ୍ତ ଶହୀଦ ବୀର ଯବାନ ପରିବାରମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେମାନଙ୍କର ପ୍ରତି ସମବେଦନା ଜଣାଉଛି ଏବଂ ଆଶା କରୁଛି ସରକାର ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ଏବଂ ସେମାନେ ସମସ୍ତେ ସୁଖ ଓ ସ୍ୱଚ୍ଛନ୍ଦରେ ଜୀବନଯାପନ କରନ୍ତୁ।